ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ ଗସ୍ତରେ ଅଛି। ଦଳ ଟି ଟ୍ୱେଣ୍ଟି ସିରିଜ ଖେଳୁଛି। ଏହାପରେ ଦଳ ଜିମ୍ବାୱେ ଗସ୍ତ କରିବ। ଜିମ୍ବାୱେ ବିରୁଦ୍ଧରେ ଦଳ ଦିନିକିଆ ସିରିଜ ଖେଳିବ। ଏଥିପାଇଁ ଭାରତୀୟ ଦଳ ଘୋଷଣା ସରିଛି। ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି, କିନ୍ତୁ କେଏଲ୍ ରାହୁଲ ଫିଟନେସ୍ କାରଣରୁ ବାଦ ପଡ଼ିବା ପରେ ତାଙ୍କ ଫ୍ୟାନ୍ସ ନିରାଶ ଜାହିର କରିଛନ୍ତି। କେଏଲ୍ ରାହୁଲ ଗତ ଫେବୃଆରୀ ଠାରୁ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଆଇପିଏଲ୍ ପରେ ସେ ଆହତ ହୋଇଥିଲେ। ଏହି ସବୁ ସ୍ଥିତି ମଧ୍ୟରେ ସେ ପ୍ରଶଂସକଙ୍କ ପାଇଁ ଭାବୁକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଜୁନ୍ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, ଯାହା ସଫଳ ହୋଇଛି। ଇଣ୍ଡିଜ ଗସ୍ତ ପରେ ସେ ଫେରିବେ ବୋଲି ଆଶା କରୁଥିଲେ। ଫିଟ୍ ହେଲା ପରେ ପୁଣି କରୋନା ହୋଇଯାଇଥିଲା, ପୁଣି ସମୟ ପଛକୁ ଚାଲିଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାକୁ ପ୍ରୟାସ କରୁଛନ୍ତି। ଶୀଘ୍ର ଦଳକୁ ଫେରିବେ ବୋଲି ସେ ଆଶା କରିଛନ୍ତି। ସୂଚନାଯୋଗ୍ୟ ଯେ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି ଟ୍ୱେଣ୍ଟି ସିରିଜ ଖେଳିଥାନ୍ତେ, କିନ୍ତୁ ଆହତ ହୋଇଯାଇଥିଲେ। ଏହାପରେ ରିଷଭ ପନ୍ତଙ୍କୁ ଦଳରେ ନେତୃତ୍ୱ ଭାର ଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ରାହୁଲ ଏବେ କ୍ରିକେଟ୍ ଏକାଡେମୀରେ ଅଛନ୍ତି।